ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଏବଂ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜିର ସନ୍ଧ୍ୟାରେ ଇଚ୍ଛା ହେଲା ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରିବା ପାଇଁ। ତ ଚାରୁ ଷ୍ଟାର୍ଟ କଲି ମୋର ବ୍ଲଗ୍। ତ ଚା ମୋର ହେଇଗଲାଣି ଚିନି ପଡ଼ିକିରି। ତ ଛାଣିଦେବି ତାକୁ ଚା ଛଣା ଦେଇ ଚା। ତାପରେ ଆସିଗଲି ସନ୍ଧ୍ୟାବେଳେ ଟିକେ ପାଠ ପଢ଼େଇ। ଦେଖିପାରୁଥିବେ ମୋ ପୁଅ କେତେ ହଇରାଣ କରୁଛି ମୋତେ। ତାପରେ ଇଚ୍ଛା ହେଲା ମଣ୍ଡା ପିଠା ଖାଇବାକୁ। ମଣ୍ଡା ପିଠା ପାଇଁ ହେଇଗଲା ପୁର, ତା ସାଙ୍ଗରେ ଯନ୍ତଣୀ। ମା ଯନ୍ତଣୀକୁ ଭଲ କରି ଚକଡ଼ୁଛନ୍ତି, ମୋ ପୁଅ ତାକୁ ଭାରି ହଇରାଣ କରୁଛନ୍ତି। ତାପରେ ଆମର ହେଲା ମଣ୍ଡା ପିଠା ଗୋଲ ଗୋଲ, ତା ଭିତରେ ପଶିଲା ପୁର। ପୁର ପଶିଗଲା, ଭଲ କିନା ହେଇଗଲା ଗୋଲ ଗୋଲ ମଣ୍ଡା ପିଠା। ଗୋଲ ଗୋଲ ଆମେ ଖାଇବା ଚାଲ ଆସି। ତ ସାଙ୍ଗେ ସାଙ୍ଗେ ଆମେ ତାକୁ ଗୋଲ ଗୋଲ ଭାବରେ ବନେଇ ସାରି ମୁଁ ପାଣି ଫୁଟେଇ ଦେଇକିରି, ତାପରେ କଦଳୀ ପତ୍ର ଇଏ ଦେଇକିରି, ତାପରେ ମଣ୍ଡା ପିଠାଟିକୁ ବସେଇଦେଲି। ବସେଇ ଦେଲା ପରେ ସାଙ୍ଗେ ସାଙ୍ଗେ ମୋର ମଣ୍ଡା ପିଠାଟିକୁ କଭର୍ କରିଦେଲି। କଭର୍ କରିସାରିଲା ପରେ ମୁଁ ବି କିଛି ମାଆଙ୍କ ସାଙ୍ଗରେ ହେଲ୍ପ କରିକି ମଣ୍ଡା ପିଠା ବନେଇବାକୁ ଚେଷ୍ଟା କଲି। ତ ତା ସାଙ୍ଗରେ ମୋ ପୁଅ ଟିକେ ଟିକେ ନଖଡ଼ା କରୁଥାଏ। ତାପରେ ଆମର ହେଲା ମଣ୍ଡା ପିଠା ମୋର ହେଇଗଲା ରେଡ଼ି। ତାକୁ କାଢ଼ିଦେଲି ଗ୍ୟାସ୍ରୁ ମୁହିଁ। ତାପରେ ଦେଖିଲି ଭାରି ଗରମ, ହାତ ଦେଇଦେଲେ ଭାଙ୍ଗି ଯାଉଛି ଭଙ୍ଗା ପିଠା ଗୁଡ଼ାକ। କ'ଣ କରିବି ଭାବି ତାକୁ ଛାଡ଼ିଦେଲି। ତାପରେ କିଛି ସମୟ ପରେ ଆଣିଲି ମଣ୍ଡା ପିଠା। ମୋର ମଣ୍ଡା ପିଠା ସବୁ ଭାଙ୍ଗି ଯାଇଥିଲା, ବଟ୍ ବହୁତ ହି ସୁନ୍ଦର ହେଇଥିଲା, ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ଲାଗିଗଲି ଅଟା ଦଳି। ରାତିର ରୋଷେଇ ପାଇଁ ଅଟା ଗୁଳା କରୁଛି। ଭାରି ଦୁଃଖର କଥା, ଗରମରେ ଜୀବନ ଯାଉଛି। 7 ଦିନ ପରେ ଆଜି ଏ କି ଗରମ। ତ ରୋଷେଇ କଲାବେଳେ ମନେ ଭାବୁଅଛି, ତ ରୁଟି ହେଇଯାଉଛି ମୋର ଫୁଲକା ଫୁଲକା, ଖାଇଲା ବେଳକୁ ବହୁତ ମଜା ଲାଗିବ। ତ ବହୁତ ହି ଗରମ ଯୋଗୁରୁ ଟିକେ ଚିଡ଼ି ଲାଗୁଛି। ତ ସାଙ୍ଗମାନେ, ଏଇଠି ମୁଁ ମୋର ସବୁ ତରକାରୀ ବସେଇ ଦେଇଛି, ମଟର ଆଳୁ ତରକାରୀ ସହିତ। ଗ୍ୟାସ୍ ପତ୍ର ସବୁ ସଫା କରିଦେଇଛି। ଦେଖିଲା ବେଳକୁ ପୁରା ବାସନ, ଦେଖିକି ମୁଣ୍ଡ ଖରାପ ହେଇଗଲା। ତାପରେ ଦେଖିଗଲି ମାଆଙ୍କ ଗୋଡ଼କୁ ଟିକେ ତେଲ ଲଗେଇକି ଘଷିଦେଲି, ଟିକେ ଆଶୀର୍ବାଦ ମିଳିଯିବ। ତାପରେ ଖାଇବା ମୋର ରେଡ଼ି ହେଇଗଲା। ପୁଅକୁ ମୋର ପାଖରେ ବସେଇକି ତାକୁ ବସିକି ଖୁଆଇଲି। ଖୁଆଇଲା ବେଳେ ଯେଉଁ ରାଗ ଲାଗୁଥାଏ, କ'ଣ କହିବି ଆଉ କହିଲେ। ଭଲ ଲାଗିଲେ ସବସ୍କ୍ରାଇବ୍ କରି